कोड़े वर्षर पुलिस क्यारिअर यह भितर अनेक सारा अचिवमेंट से निर्वाचन भिड़ देखी भक्त भाव सहित जोड़ी होती अनेक अचिवमेंट पर राज्यर राष्ट्रपति पुरस्कार मनोनीत करें इटि कहूँ बड़म्बा थाना IIC श्रीजुक्त प्रभात कुमार मल्लिक कथा श्रीजुक्त मल्लिक आज आम सहित सीधा सड़क आर्गस न्यूज्रे जोड़ी होती सहित आम अधिक आलोचना करवा प्रथम तो श्रीजुक्त मल्लिक आपको मुझे स्वागत करुच्ची आर्गस न्यूज को राष्ट्रपति पुरस्कार मनोनीत होती प्रथम प्रतिक्रिया कौन देवे एक्चुअली बहुत खुशी जे मोर सर्विस कैरियर भितर मुझे जी कष्ट आउ निजे बहुत कष्ट आमर लोक मान सेवा इलेक्शन ठार आरंभ कर रथयात्रा आपणकर मालकानगिरी से जणी सब क्षेत्र में मु नक्सल सहित मुकाबला सब क्षेत्र रे मु माने निजुकु माने सैक्रिफाइस करिछि लोक मानक पई जाति पई आ सेति पई मते राष्ट्रपति पुरस्कार पई मनोनीत करा जाइछि सेति पई मु बहुत खुशी आ मु एई डिपार्टमेंट रो समस्त सदस्य को मु धन्यवाद जनाउछि एवं मोर कृतज्ञता मते जनाउछि आउ गोटे कथा कह जाए आपण सफलता पछरे समस्त सफलता पछरे कहार ना कहार हाथ थाए सेमती आपण सफलता पछरे किए जे उत्स थे किए जे आपन को सही पुश देते आपण एमती किसी अचीव करूँ जहाँ हुए तो आपंटू अधिक खुशी देव सेमती केवल किए व्यक्तित्व अच्छा कि आपन जीवन में निश्चय अच्छी सी हूँ आमर सम्मान्य मो बड़ भाई आो माँ ये प्रत्येक क्षेत्र में मो पाखेपाखे था प्रत्येक दुख सुख भितर मो सहित जोड़ी था मोर अन्य भाई मैंने माने सामिल हूँ किंतु सबुठ बेसी से श्रेय देवी मो बड़ भाई सूरचंद्र मल्लिक वर्तमान जी स्पेशल सेक्रेटरी अच्छा भुवनेश्वर से आडिशनाल कमिशनर भाव कम कर BMC कि प्रमोशन होती स्पेशल सेक्रेटरी बर्तमान से अच्छा भुवनेश्वर से आउ गोटे कथा कह जाए पुलिस आउ प्रेशर ए दुटा शब्द जड़ित आपण को जीवन में प्रेशर सिचुएशन के किंबा प्रेशर जो हुए से कमी हैंडल करते प्रेशर तो सब वाले प्राय आसे तो आम से मैनेज करने पड़े आए ही भल पुलिस अफिसर हुए जे जिते आडभर सिचुएसन काम कै मैंने निजी कूल रखे कष्ट तो आसव बहुत बहुत सारा सिचुएसन आसे जड़े जड़े नक्सल ऑपरेशन जाऊँगी जड़े जड़े मन करूँ गोटे इलेक्शन फेस करने जाऊँगी गोटे जगह गंडोल होती गोटे जगह रास्तारोक हो तो बहुत सारा पब्लिक को आपको फेस करा पड़ो प्रथम कहबी ए क्षेत्र में फेसियाल भैल्यू इज मोस्ट इम्पोर्टाट जोटी जो एरिया आप कम करें फेसियाल भैल्यू ना मानने भल ना तो आप इट इज टू डिफिकल्ट टू मैनेज दि सिचुएसन एंड मैनेज दि पब्लिक तो से सब यही आडभर्स सिचुएसन बहुत कम करो जिते आडभर्स सिचुएसन आसे भी मुझे कूल्ली मैनेज कै जोटा कि सेमती किसी प्रोब्लेम आसे नहीं आई मन जी इम्पोर्टा पुलिस स्टेसन मानक मत जी जो SP मान सहित कम कर SP साहब मैंने मत पोस्टिंग कराती आने मैंने कूल्ली मुझे मैनेज कर दिए आईटी इविन बड़म्बारे सेमती गोटे सिचुएसन आसी जो प्राय समय लॉ एंड सिचुएसन हुए से मत ये पोस्टिंग करा जाइथिला वर्तमान मु भावुची सेमती किसी लॉ एंड सिचुएसन आउ नाही लॉ एंड ऑर्डर सिचुएसन कथा आपण कहिले गोटे कथा हला निर्वाचन गोटे समय जो बड़े पुलिस अधिकारी मैंने अधिक टेंशन में था कारण भिड़ अधिक थाए प्रचार अधिक थाए बर्तमान हुए तो कोविड समय प्रचार माहौल से रही कि आपड़ यहाँ पूर्व दुई दुईट निर्वाचन को हैंडल कर पिपिली कथा पिपिली आप पोस्टिंग थे से समय से जो भिड़ संभाली नहीं अधिक चर्चा रोचे से समय से भिड़ के संभाली और से समय प्रेसर केमी थी इलेक्शन तो कहले आम बहुत इलेक्शन फेस करूँ विशेष करके प्रथम आम कहूँ जो मालकानगिरी थी बेले इलेक्शन आम फेस कर सेत बेले माने नक्सल अधिकृत अंचल मानक जो इलेक्शन होता सेतबाला आम हेलिकप्टर में आम जणी करूँ BSF मान फोर्स मैंने से सहित रही आम रात अनिद्रा होगी आम इलेक्शन ड्यूटी कर सुचारू रूपे आम संपादन कर विशेष कर 2014 मसीह जितेबले इलेक्शन होता जनरल इलेक्शन में मुझे पिपिले से आउ पिपिल इतिहास प्रथम थर
ଯେଉଁଠି ମୁଁ ଫ୍ରି ଫେୟାର ଆଣ୍ଡ ଇମ୍ପାର୍ସିଆଲ ଇଲେକ୍ସନ ମୁଁ କରିଥିଲି ଆଉ ସେଠି ଏବେ ବି ପିପିଲିର ଲୋକମାନଙ୍କୁ କହିଲେ ଲୋକମାନେ ମାନେ ମନେ ରଖିବେ ଯେ ପ୍ରଥମ ମାନେ ପିପିଲି ଇତିହାସରେ କିଏ ମାନେ ଏମିତି ଇଲେକ୍ସନ କରିଥିଲା ଆଉ ସେହି ସମୟରେ ମୁଁ ମନେ ରଖିଛି ପ୍ରାୟ 20 days ଖଣ୍ଡ ମୁଁ ପୁରା ମାନେ ରାତିରେ ଇଭିନ୍ ରାତି 3-4 ପର୍ଯ୍ୟନ୍ତ ଆମେ ଶୋଇନଥିଲୁ ଆଉ ସେଠି ଜଣେ ମାନେ ତହସିଲଦାର ଥିଲେ ସିଏ ମଧ୍ୟ ଆମକୁ ବହୁତ ହେଲ୍ପ କରିଥିଲେ କାହିଁକିନା ଯେତିକି ମାନେ ମଦ ଦୋକାନ ଯେତିକି ଇଏ ସବୁଗୁଡ଼ା ଆମେ ସିଲ୍ କରିଥିଲୁ କୌଣସି ମାନେ ଇଭିନ୍ ଆମେ ମାନେ ଆପଣଙ୍କର ପିପିଲିରେ ଇଲେକ୍ସନ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଫିଲ୍ କଲି ଯେ ଇଲେକ୍ସନ ଯେତେବେଳେ ଷ୍ଟାର୍ଟ ହୁଏ ସାଧାରଣତଃ ଏ ଯେଉଁ ବିଭିନ୍ନ ପ୍ରକାର ଗୋଳା ବାରୁଦ ହେଉ କିମ୍ବା ଆର୍ମ ଆମୁନିସନ୍ ହେଉ ଆଉ ଏ ଯେଉଁ ମଦ ଫଦ ଏଗୁଡ଼ା ସବୁ ଆଣିକି ଭିତରେ ରଖିଲେ ସେଗୁଡ଼ାକ ଦ୍ୱାରା ବେଶୀ ମାନେ ଇଲେକ୍ସନରେ ଭାଓଲେନ୍ସ ହୁଏ ତ ସେଥିପାଇଁ ସେଇଟାକୁ ଆଖି ଆଗରେ ରଖିକି ମୁଁ କ'ଣ କରିଥିଲି ନା ଭୁବନେଶ୍ୱର ରାସ୍ତାକୁ ତାପରେ ପୁରୀ ଯିବାକୁ ରାସ୍ତାକୁ ତାପରେ ନିମାପଡ଼ା ରାସ୍ତାକୁ ଆଉ ଡେଲାଙ୍ଗ ରାସ୍ତାକୁ ଟୋଟାଲ ସବୁଆଡ଼କୁ ମୁଁ ସିଲ୍ କରିଥିଲି ଇଲେକ୍ସନ ପ୍ରାୟ 8-10 days ବିଫୋର୍ ଆମର BSF ଆସିଥିଲେ BSF ସହିତ ଫ୍ଲାଗ୍ ମାର୍ଚ୍ଚ ସବୁ ଏରିଆରେ କରାହୋଇଥିଲା ପିପିଲି ଇଜ୍ ଭେରି ସେନ୍ସିଟିଭ୍ ଇନ୍ ମାନେ ପଲିଟିକାଲ ପଏଣ୍ଟ ଅଫ୍ ଭ୍ୟୁ ତ ସେଥିପାଇଁ ସେଇଟାକୁ ଆଖି ଆଗରେ ରଖିକି ଆମେ ପ୍ରାୟ 10 days ବିଫୋର୍ ଆମେ ସବୁ ରାସ୍ତା ଗୁଡ଼ା ସିଲ୍ କରିଥିଲୁ 24 hours ଆମେ ଚେକ୍ ହେଉଥିଲା ଯେଉଁଟାକି ପିପିଲି ଲୋକମାନେ ଯେଉଁମାନେ ଯେଉଁ ଭାଓଲେନ୍ସ କରିବା ପାଇଁ ବାହାରୁ ଆର୍ମ ଆମୁନିସନ୍ ହେଉ କିମ୍ବା ମାନେ ଫରେନ୍ ଲିକର୍ ହେଉ ଏଗୁଡ଼ା ସବୁ ମାନେ ପିପିଲି ଭିତରକୁ ଆସିପାରିଲାନି ଯେଉଁଗୁଡ଼ାକ ଭିତରେ ଥିଲା ସେଗୁଡ଼ା ମଧ୍ୟ ଆମେ ସିଲ୍ କରିଦେଲୁ ଆଉ ଯେଉଁଟା ଦ୍ୱାରା ମୁଁ ଭାବିଲି ଯେ ପିପିଲିରେ ମୁଁ ଫ୍ରି ଫେୟାର ଇମ୍ପାର୍ସିଆଲ ଇଲେକ୍ସନ ମଧ୍ୟ କରିଛି ତାପରେ ଯେତେବେଳେ 2019 ବୋଧେ ଯେଉଁ ଆମର ଜିଲ୍ଲା ଇଲେକ୍ସନ ହେଲା ଜେନେରାଲ ଇଲେକ୍ସନ ସେଇଟାରେ ମଧ୍ୟ ମୁଁ ସୁଚାରୁ ରୂପେ ମାନେ ସମ୍ପାଦନ କରିଛି ଇଲେକ୍ସନ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି ଆଉ ଗୋଟେ ବଡ଼ ପଏଣ୍ଟ ହେଲା ଏଠି ଯେ କଟକ ଜିଲ୍ଲାରେ ଯେତେବେଳେ କୋଭିଡ଼ର କାୟା ବିସ୍ତାର କରିଥିଲା ସେ ସମୟରେ ପ୍ରଥମ କୋଭିଡ଼ ୱାରିଅର ଭାବେ ଶ୍ରୀଯୁକ୍ତ ମଲ୍ଲିକ ହିଁ ପଜିଟିଭ ଆସିଥିଲେ ଏବଂ ଏହାପରେ ସେ କାର୍ଯ୍ୟରୁ ବିରତି କିଛି ସମୟ ପାଇଁ ନେଇଥିଲେ କିନ୍ତୁ ବହୁତ କମ୍ ସମୟ ବିରତି ପରେ ସେ ପୁନଃ କାର୍ଯ୍ୟରେ ଯୋଗ ଦେଇଥିଲେ ଏହା ହିଁ ଦର୍ଶାଉଛି ଯେ ସେ କେତେ ନିଜ କାର୍ଯ୍ୟ ପାଇଁକି ନିଷ୍ଠାବାନ ଥିଲେ ସେ ସମୟ ଯେତେବେଳେ ଥିଲା ଯେତେବେଳେ କୋଭିଡ଼ ହଠାତ୍ ପୁରା ରାଜ୍ୟ ଆଡ଼େ ମୁହାଁ ହୋଇଥିଲା ଏବଂ କଟକ ଜିଲ୍ଲାରେ ଅନେକ ଲୋକ କୋଭିଡ଼ ପଜିଟିଭ ହୋଇଥିଲେ ଏବଂ କୋଭିଡ଼ ୱାରିଅର ଭାବରେ ଆପଣମାନଙ୍କ ନାଁ ସାମ୍ନାକୁ ଆସେ ଏବଂ ଆପଣ ଫାର୍ଷ୍ଟ କୋଭିଡ଼ ପଜିଟିଭ ଥିଲେ ଡିଷ୍ଟ୍ରିକ୍ଟର ଏବଂ ସେ ସମୟରେ ଡ୍ୟୁଟି ଏବଂ ଗୋଟେ ପଟେ ସ୍ୱାସ୍ଥ୍ୟ ଏବଂ କମ୍ ସମୟ ବିରତି ନେଲେ ପୁଣି ଆସି ଯୋଗ ଦେଲେ କ'ଣ ଦେଲା ସେ ପୁସ୍ ସେ କାର୍ଯ୍ୟ କରିବା ପାଇଁ ଆକ୍ଚୁଆଲି ସେଇଟା ତ ଗୋଟେ ମାନେ ମେମୋରେବୁଲ ମୋମେଣ୍ଟ କାହିଁକିନା ପ୍ରଥମେ କଟକ ଜିଲ୍ଲାରେ ବୋଧେ ପ୍ରଥମେ ମୁଁ ପୋଲିସରେ ମୁଁ କୋଭିଡ଼ ଡିଟେକ୍ଟ ହୋଇଥିଲି ସେହି ସମୟରେ ମାନେ ଆକ୍ଚୁଆଲି ମାନେ ମାନେ ସେ ମାନେ ଭୟ ଥିଲା ମାନେ କରୋନା ଜିନିଷଟା ମାନେ ଲୋକମାନଙ୍କର ବହୁତ ଭୟ ଥିଲା କାହିଁକିନା ତା'ର ସିମ୍ପଟମ୍ସ ଆକ୍ଚୁଆଲି ଆମେ ମାନେ ତା'ର ସାଇନ୍ ଆଣ୍ଡ ସିମ୍ପଟମ୍ସ ଠିକ୍ ଭାବରେ ଆମେ ଜାଣିନଥିଲୁ ଜଷ୍ଟ ଗୋଟେ ମାନେ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ସ ଥିଲା ସେତିକି ନୂଆ ନୂଆ ଠିକ୍ ଭାବରେ ଆମେ ଜାଣିନଥିଲୁ ତା'ପରେ ଭ୍ୟାକ୍ସିନ୍ ତ ଆସିନଥିଲା ତ ଡର ବି ବହୁତ ଥିଲା ଆଉ ସେହି ସମୟରେ ଲୋକମାନଙ୍କର ମାନେ ଆମେ ତ ପୋଲିସର ଯେଉଁ କାମ ଅନୁସାରେ ଲୋକମାନଙ୍କ ସହିତ କଣ୍ଟାକ୍ଟରେ ଆସିବ ଲୋକମାନଙ୍କ ଦୁଃଖ ସୁଖ ଭିତରେ ସାମିଲ ହେବ ତା ଭିତରେ କେଉଁଠି ମୋତେ କରୋନା ହୋଇଗଲା ମୁଁ ବି ଜାଣିପାରିଲିନି ତାପରେ ମୋତେ ବହୁତ କଷ୍ଟ ହେଲା ତାପରେ ମୁଁ ଯାଇକି ଅଶ୍ୱିନୀ ହସ୍ପିଟାଲରେ ଆଡ଼ମିଟ୍ ହେଲି ଆଡ଼ମିଟ୍ ହେଲା ପରେ 10 days ରହିଲି ହସ୍ପିଟାଲରେ ଆଉ 10 days ପରେ 14 days ମୁଁ ରହିଲି ହୋମ୍ କ୍ୱାରେଣ୍ଟାଇନ୍ରେ ଆଉ ସେତେବେଳେ ମୋ ମିସେସ୍ ବି ପଜିଟିଭ ଡିଟେକ୍ଟ ହେଲେ ତ ଆମେ 2 ଗୋଟେ ମାନେ ହସ୍ପିଟାଲରେ ଆମେ ଟ୍ରିଟମେଣ୍ଟ ହେଉଥିଲୁ ତାପରେ 14 days ରହିଲା ପରେ ମୁଁ ମୋ ମନେ ଅଛି ମୁଁ July 27 ପଜିଟିଭ ଡିଟେକ୍ଟ ହେଲି ଆଉ ମାନେ June 27 July 6 ମୁଁ ସେଠି ଡେସ୍ ମାନେ ଏଠୁ ଆମର ଅଶ୍ୱିନୀ ହସ୍ପିଟାଲରୁ ମୋତେ ସେଠୁ ଆସିଲି July 6 14 ରହିଲା ପରେ July 20 ମୋର ସରିଗଲା 21 ମୁଁ ଜଏନ୍ କଲି ତାପରେ ମୋତେ ପ୍ଲାଜମା ଦେବା ପାଇଁ ମୁଁ ଅଗଷ୍ଟ 8 ମୁଁ ମଧ୍ୟ ପ୍ଲାଜମା ଦାନ କରିଛି ଆଉ ଯେଉଁମାନେ ଏଇ କୋଭିଡ଼ର ଇଏ ଭିତରେ ରହୁଛନ୍ତି ବହୁତ କ୍ରିଟିକାଲ ସିଚୁଏସନ୍ରେ ଟ୍ରିଟମେଣ୍ଟ ହେଉଛନ୍ତି ସେମାନଙ୍କ ଲାଇଫ୍କୁ ସେଭ୍ କରିବା ପାଇଁ ମୋ ପ୍ଲାଜମା ମୁଁ ଦେଇଛି ମୁଁ ସେତୁ ଗର୍ବ ଅନୁଭବ କରୁଛି ଆଉ ମୋ ପ୍ଲାଜମା ଦ୍ୱାରା ଆଟଲିଷ୍ଟ 2 ସୁସ୍ଥ ହୋଇପାରିବେ ଆଉ ଗୋଟେ କଥା କୁହାଯାଏ ଯେ ଯେତେବେଳେ କଟକର ସବୁଠୁ ବଡ଼ ଫେଷ୍ଟିଭାଲ ଯଦି କୁହାଯିବ ଆମର ଯେଉଁ ଯାତ୍ରା କୁହାଯାଏ ମହାଦେବଙ୍କର ଯେଉଁ ଯାତ୍ରା କରାଯାଏ ସେତେବେଳେ ଯେଉଁ ସେଠାରେ ଯେଉଁ ମ୍ୟାନେଜମେଣ୍ଟ କଥା ଆପଣ କହିଥିଲେ ସେଠି ବି ମ୍ୟାନେଜମେଣ୍ଟ କରିଥିଲେ ତାକୁ ମଧ୍ୟ ଫୋକସ୍ ଦିଆଯାଉଛି
ସେଠି କିଭଳି ଭାବେ ଗୋଟେ କଥା କହିଯାଏ, ଭକ୍ତଙ୍କ ଭାବ ଆଉ ସେ ଭିଡ଼କୁ ଅଟକାଇବା ବହୁତ କଷ୍ଟ, ଯେମିତିକି ରଥଯାତ୍ରା ସେମିତି, ସେ ସମୟରେ କିଭଳି ଭାବେ ଆପଣ ମ୍ୟାନେଜ୍ କରିଥିଲେ ତାକୁ? ରଥଯାତ୍ରାରେ ମୁଁ ପ୍ରାୟ ପୁରୀରେ 5 to 6 years ରଥଯାତ୍ରା ମୁଁ ପାର୍ଟିସିପେଟ୍ କରିଛି। ରଥଯାତ୍ରାରେ ଯେତେବେଳେ 2015 ଆମର ସେଇଟା ଯେଉଁ ରଥଯାତ୍ରା ହେଉଥିଲା ବହୁତ ଭିଡ଼ ଥିଲା, ଆଉ ପ୍ରାୟ 10 to 15 lakh ପାଖାପାଖି ଲୋକ ସେଠି ସମାଗମ ହେଉଥିଲେ। ସେହି ସମୟରେ ସି ବିଚ୍ ଆଇଏସ୍ ମୁଁ ଥିଲି, ଆଉ ସେତେବେଳେ ମଧ୍ୟ ମୁଁ ପୁରା ସୁଚାରୁ ରୂପେ ମୁଁ ସେଇଟା ସମ୍ପାଦନ କରିଛି। ଆଉ ଅନ୍ୟମାନଙ୍କର ଅନ୍ୟ ରଥଯାତ୍ରାମାନଙ୍କର ମଧ୍ୟ ମୋତେ ଇମ୍ପୋର୍ଟାଣ୍ଟ ପୋଲିସ ଷ୍ଟେସନ ଯେଉଁଠି ମାନେ ଜହ୍ନିମୁଣ୍ଡିଆ ଛକ ଯେଉଁଟା ଦିଆଯାଏ, କାକୁଡ଼ିଘାଇ ଛକ ସେଠି ଦିଆଯାଏ, ଯେଉଁଠି ବହୁତ ମାନେ ଭିଡ଼ ହୁଏ, ସେହି ପୋଷ୍ଟରେ ଏବେ ବି ପ୍ରାୟ ଦିଆଯାଏ, ଆଉ ମୁଁ ସେଠି ଡ୍ୟୁଟି କରିବା ବହୁତ କଷ୍ଟରେ ଡ୍ୟୁଟି ହୁଏ। ଗୋଟେ କଥା, କଟକ ଜିଲ୍ଲାର ଯେଉଁ ଥିଲା ଧବଳେଶ୍ୱର ଯାତ୍ରାରେ ବି ଆପଣଙ୍କ ଭୂମିକା ଥିଲା, ସେଠି ବହୁତ ଭିଡ଼ ହୋଇଥିଲା, ଆଉ ସେ ସମୟରେ ସେ ଭିଡ଼କୁ ଆପଣ ଆପଣଙ୍କ ଟିମ୍ ନେଇ ନିୟନ୍ତ୍ରଣ କରିଥିଲେ, ଆଉ ଯାତ୍ରା ସୁଚାରୁ ରୂପେ ହୋଇଥିଲା। ହଁ, ଧବଳେଶ୍ୱର ଯାତ୍ରାରେ ମୋର ତ ଯେହେତୁ ମୁଁ କଟକ ଜିଲ୍ଲାରେ ପୋଷ୍ଟିଂ, ଧବଳେଶ୍ୱର ଯାତ୍ରାରେ ମୁଁ ପାର୍ଟିସିପେଟ୍ କରେ, ଅନ୍ୟ ଅଫିସରମାନେ ମଧ୍ୟ ଆସନ୍ତି, ସେତେବେଳେ ବହୁତ ଭିଡ଼ ହୁଏ, କାହିଁକିନା ଯେ ଧବଳେଶ୍ୱର ଯେଉଁଟା ପ୍ଲେସ୍ଟା ବହୁତ ଛୋଟ, ସେହି ଅନୁସାରେ ଆପଣଙ୍କର ଡେନ୍ସିଟି ଅଫ୍ ପପୁଲେସନ୍ ବହୁତ ହୋଇଯାଏ, ଯେଉଁଟାକି ଟିକେ ପ୍ରୋବ୍ଲେମ୍ ହୁଏ, ଆଉ ସେଥିରେ ଆମେ ଟାକ୍ଟଫୁଲି ମ୍ୟାନେଜ୍ କରୁ, ୱାନ୍ ୱେ କରୁ। ଯେଉଁ ଝୁଲା ପୋଲ କହୁଛନ୍ତି, ସେ ଝୁଲା ପୋଲରେ ମାନେ ତା'ର ଷ୍ଟ୍ରେଙ୍ଥ ଅଛି 300 ପାଖାପାଖି, କିନ୍ତୁ ଏତେ ଏମିତି ହୋଇଯାଏ ଯେ ଆମେ ବହୁତ ଲୋକ ବି ମାନେ ଜବରଦସ୍ତ ପଶିଯାଆନ୍ତି, ଆଉ ଭକ୍ତମାନଙ୍କୁ ସେହି ସମୟରେ ତ କିଛି ଇଏ କରିବେ ନା, ତଥାପି ଆମେ କଣ୍ଟ୍ରୋଲ କରୁ। ବୋଥ୍ ସାଇଡ଼୍ରେ ଆମେ VHFର ସାହାଯ୍ୟ ନେଇ ଆମର ଅଫିସର ଯେଉଁ ଥାଆନ୍ତି ତାଙ୍କୁ ୱାନ୍ ୱେ କରିକି ଗୋଟେ ସାଇଡ଼୍ରେ ଆସନ୍ତି, କିଛି ଦିନ କିଛି ସମୟ ପାଇଁ ଗୋଟେ ସାଇଡ଼୍ ଆମେ ବନ୍ଦ କରୁ, ପୁଣି ସେ ସାଇଡ଼୍ ଯେତେବେଳେ କ୍ଲିୟର୍ ହୋଇଗଲେ ଆଉ ଗୋଟେ ସାଇଡ଼୍ ଆମେ ଛାଡ଼ୁ। ଏମିତି କରିକି ଆମେ ସୁଚାରୁ ରୂପେ ଆମେ ଆପଣ ଧବଳେଶ୍ୱର ଯାତ୍ରା କରିଛୁ। ଆଜ୍ଞା, ଆଉ ଗୋଟେ ଆପଣଙ୍କ ପ୍ରୋଫାଇଲ୍ ଦେଖିଲେ କୁହେ ଯେ 20 କ୍ୟାରିୟର, 20 ଟପ୍ 20 ଆଚିଭମେଣ୍ଟସ୍, ଆଉ ଏହା ମଧ୍ୟ ଆମେ ଶୁଣିବାକୁ ପାଇଛୁ ଯେ ଆପଣ ଆପଣଙ୍କ କ୍ୟାରିୟର୍ର ଆରମ୍ଭରେ ହିଁ ନକ୍ସଲ ପ୍ରବଣ ଏରିଆରେ ପୋଷ୍ଟିଂ ପାଇଥିଲେ, ସେ ସମୟର ସବୁଠୁ ଟଫ୍ ଅଭିଜ୍ଞତା କ'ଣ ରହିଛି, କିଛି ଚ୍ୟାଲେଞ୍ଜିଂ ସିଚୁଏସନ୍ କେବେ ଫେସ୍ କରିଛନ୍ତି? ହଁ, ସେଇଟା ତ ଆକ୍ଚୁଆଲି ମୋ ଲାଇଫ୍ରେ ସେଇଟା ପ୍ରଥମ ଏକ୍ସପିରିଏନ୍ସ ଥିଲା, ଯେତେବେଳେ ମୁଁ ଜାଣିଥିଲି ନକ୍ସଲ ନକ୍ସଲ ମୁଁ ଶୁଣୁଥିଲି, କିନ୍ତୁ ନକ୍ସଲ ସହିତ ମୁଁ କେବେ ଦେଖିନଥିଲି କି ମୁହାଁମୁହିଁ କେବେ ବି ହୋଇନଥିଲି। 2003 ମୋର ପୋଷ୍ଟିଂ ଥିଲା ସେତେବେଳକୁ ଚିତ୍ରକୋଣା ପୋଲିସ ଷ୍ଟେସନ, ତ ସେଠି ଆମେ ଖବର ମିଳିଲା ଯେ ମଧୁମାଳ ଗୋଟେ ପାହାଡ଼ ଅଛି, ସେଠି ନକ୍ସଲଙ୍କର ଗୋଟେ କ୍ୟାମ୍ପ ଚାଲିଛି, ସେଇ କ୍ୟାମ୍ପରେ ଆଟାକ୍ ଆମେ ମାନେ ଆମକୁ ଆମେ ତାକୁ ଆଟାକ୍ କରିବା ପାଇଁ ରେଡ୍ କରିବା ପାଇଁ ଆମେ ସମସ୍ତେ ଯାଇଥିଲୁ, ଇଭିନ୍ ଆନ୍ଧ୍ର ପୋଲିସ ଆଉ ଓଡ଼ିଶା ପୋଲିସର କମ୍ବିଂ ଅପରେସନ ସେତେବେଳେ ଥିଲା, ଆମେ ଯାଇଥିଲୁ। ଗଲା ପରେ ବହୁତ ଆଗରୁ ଆମେ ପୁରା 40 kilometers ଆମେ ଚାଲିଲୁ, ଚାଲିଲା ପରେ ଆନ୍ଧ୍ର ପୋଲିସ ଏପଟେ ମଧ୍ୟ କର୍ଡ଼ନ କରୁଥିଲେ, ଆମେ ବି ଏପଟ ସେପଟ କର୍ଡ଼ନ କରୁଥିଲୁ। ଟିକିଏ ପ୍ରୋବ୍ଲେମ୍ ହେଲା କ'ଣ କି ଆମର ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ହୋଇଗଲା ଆନ୍ଧ୍ର ପୋଲିସ ଆଉ ଓଡ଼ିଶା ପୋଲିସଙ୍କର, କାରଣ ଯେଉଁ ସମୟ ସେଠି ତ କିଛି ମାନେ ମୋବାଇଲ କାମ କରୁନଥିଲା, କେବଳ VHF ବୋଧେ ଚାର୍ଜ ରହିଲାନି, କମ୍ୟୁନିକେସନ୍ ଠିକ୍ ହୋଇପାରିଲାନି, ଯେଉଁଟାକି ଆମେ ସେ କ୍ୟାମ୍ପଟା ସକ୍ସେସ୍ ହୋଇପାରିଲୁନୁ। କିନ୍ତୁ ଆମର କୁମ୍ବିଂ ଅପରେସନ୍ ସମୟରେ ସେମାନେ ମଧ୍ୟ ଆମକୁ ମାନେ ଗୁଳି ବିନିମୟ ନକ୍ସଲ ସହିତ ଆମ ପୋଲିସର ହୋଇଥିଲା, ଆଉ ସେଥିରେ ଆମେ ବହୁତ ଜିନିଷ ସାରା ମାନେ ନକ୍ସଲର କ୍ୟାମ୍ପ ଆଟାକ୍ କରିକି ବନ୍ଧୁକ କିଛି ତା'ପରେ ID ଡେଟୋନେଟର ଏଗୁଡ଼ା ସବୁ ସିଜ୍ କରିଥିଲୁ, ବହୁତ ବିସ୍ଫୋରକ ମଧ୍ୟ ସିଜ୍ କରିଥିଲୁ, ଆଉ ସେଇଟା ମଧ୍ୟ ହେଇଥିଲା। ଅନେକ ଥର ମଧ୍ୟ ନକ୍ସଲ ସହିତ ଆମର ମୁହାଁମୁହିଁ ହୋଇଛି, ଆଉ ଗୁଳି ବିନିମୟ ହୋଇଛି, ଆଉ ସେଇଟା ବି ମୋତେ ଗୋଟେ ମେମୋରେବୁଲ ଗୋଟେ ଇଏ। ଆଉ ଥରେ କାଲିମେଳାରେ ବିଶେଷ କରିକି ଗୋଟେ ମାନେ ବେଶୀ ମେମୋରେବୁଲ ଇଏ, ଯେତେବେଳେ କାଲିମେଳାରେ ଥିଲେ ଆମର OIC ଥିଲେ ସେତେବେଳେ ସଦା ହନ୍ତାଳ ସାର୍, ତ ସେତେବେଳେ ଶହୀଦ ଦିବସ ପାଳନ କରୁଥିଲେ ନକ୍ସଲ ମାନେ, ଆଉ ସେଠି ନକ୍ସଲଙ୍କର ଗୋଟେ ଷ୍ଟାଚ୍ୟୁକୁ ସେମାନେ ସେ ଭାଙ୍ଗିକି ଫେରିଲା ସମୟରେ CRPF ଆଉ ପୋଲିସ କାଲିମେଳା ପୋଲିସ ଫେରିଲା ସମୟରେ ନକ୍ସଲମାନେ ଲ୍ୟାଣ୍ଡମାଇନ୍ କରିଥିଲେ, ଯେଉଁଟାକି CRPF ଆଉ ପୋଲିସ ଓଡ଼ିଶା ପୋଲିସ 10 ପ୍ରାୟ ସେଠି ପ୍ରାଣ ହରାଇଥିଲେ, ଆଉ ସେଠି ପୁରା ବହୁତ ଦିନ ପର୍ଯ୍ୟନ୍ତ ମାନେ ମାନେ ଶୋକର ଛାୟା ମାନେ ଚାଲିଥିଲା। ଆଉ ସେହି ସମୟରେ ମୋତେ ସେଠି ପୋଷ୍ଟିଂ କରାଯାଇଥିଲା କାଲିମେଳାରେ, ମୁଁ ସେଠି ମଧ୍ୟ ଗୋଟେ କଥା କୁହାଯାଏ ଯେ ନକ୍ସଲମାନଙ୍କ ଟାର୍ଗେଟ୍ ସବୁବେଳେ ସୁରକ୍ଷାକର୍ମୀମାନେ ଥାଆନ୍ତି, ଜୀବନର ଭୟ କେବେ ଆପଣଙ୍କୁ ଲାଗେନି? ନିଶ୍ଚିତ ଭୟ ଲାଗେ, ତଥାପି ଯେହେତୁ ଡିପାର୍ଟମେଣ୍ଟ ପାଇଁ କାମ କରୁଛୁ ଆଉ
ଲୋକମାନଙ୍କ ପାଇଁ କାମ କରୁଛୁ, ସେଥିରେ ଭୟ କଲେ ଆମେ ତ କାମ କରିପାରିବୁନୁ। ହେଲେ ସେଥିପାଇଁ ଆମେ ଆମର ଏରିଆ ଡୋମିନେସନ୍ ପାଇଁ ସବୁବେଳେ ରେଗୁଲାରଲି ପେଟ୍ରୋଲିଂ କରୁ ସିଆର୍ପିଏଫ୍ ମାନଙ୍କ ସହିତ, ଆଉ ଯେଉଁଟା ଯାହାଦ୍ୱାରା ନକ୍ସଲମାନଙ୍କର ମାନେ ସାହସ ହୁଏନି, ମାନେ ପୋଲିସ ହେଉ କିମ୍ବା ସୁରକ୍ଷା ବଳ ସହିତ ମୁହାଁମୁହିଁ ହେବା ପାଇଁ, ଆଉ ସେଇ ଯୋଗୁଁ ହିଁ ମାନେ ଓଡ଼ିଶା ପୋଲିସର ମନୋବଳ ଯୋଗୁଁ ହିଁ ଆଜି ନକ୍ସଲ ସମସ୍ୟା ପ୍ରାୟ ସମାଧାନ ହୋଇସାରିଛି। ଅନେକ ସମୟରେ ଦେଖାଯାଏ ଯେ ନକ୍ସଲମାନେ ଲ୍ୟାଣ୍ଡମାଇନ୍ ବିଛାଇଥାନ୍ତି, ଆଉ ସେହି ରାସ୍ତା ଦେଇକି ହିଁ ସୁରକ୍ଷାକର୍ମୀମାନେ ଯାଆନ୍ତି, ପୋଲିସ ଅଧିକାରୀମାନେ ଯାଆନ୍ତି। ଆଉ ଅନେକ ଥର ଏଭଳି ବି ଦୁର୍ଭାଗ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଦୁଃଖଦ ଘଟଣା ଅଛି, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଅନେକ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଛି, ଶହୀଦ ହୋଇଛନ୍ତି ସେମାନେ। ସେ ସମୟରେ ସେ ରାତିରେ ଯେତେବେଳେ କମ୍ବିଂ ଅପରେସନରେ ଯାଆନ୍ତି, କେବେ ବି ସେ ଭୟ ଆସେନି ଜୀବନ ଯିବାର, କିମ୍ବା ଗୋଟେ ମିଶନରେ ଅଛନ୍ତି ଯେଉଁଠି ହୁଏତ ଆପଣ ଆପଣଙ୍କ ପରିବାର ଲୋକଙ୍କ ପାଖକୁ କେବେ ଫେରିପାରିବେନି, ସେହି ସମୟରେ ସେଭଳି କିଛି ଚିନ୍ତାଧାରା କି ସେଭଳି କି ବି ଭୟ କିଛି ଆସିଛି? ହଁ, ଭୟ ତ ବେଳେବେଳେ ଆସେ, ତ ହେଲେ ଆମେ ଆମେ ଜାଣିଛୁ ଯେତେବେଳେ ଆମେ ମାନେ ଏଇଠି ଟ୍ରେନିଂ ବି କରିଛୁ, ତେଣୁ ଗୋଟେ ଏରିଆକୁ ଆମେ ଯାଉଛୁ ମାନେ ସେଇ ଅନୁସାରେ ନିଜକୁ ସୁରକ୍ଷାକୁ ନିଜର ସୁରକ୍ଷାକୁ ଆଖ୍ୟାଗ ରଖିକି ଯିବାକୁ ପଡ଼ିବ। ସବୁବେଳେ ଆମେ ଭାବିବୁ ଯେ ଏଠି ଗୋଟେ ମାନେ ବ୍ରିଜ୍ ଅଛି, ମାନେ ଆମେ ଭାବିବୁ ଯେ ନିଶ୍ଚୟ ହୁଏତ ତା ଭିତରେ ସେମାନେ ଲ୍ୟାଣ୍ଡମାଇନ୍ ରଖିଥାଇ ପାରନ୍ତି, ତ ସେଥିପାଇଁ ଆମେ ବ୍ରିଜ୍କୁ ବ୍ରିଜ୍ ଉପରେ ନ ଯାଇକି ଆମେ ସାଇଡ଼୍ରେ ଆମେ ଯିବାକୁ ଚେଷ୍ଟା କରୁ, ବହୁତ ଜିନିଷଟା ଆମେ ଆଭଏଡ଼୍ କରୁ, ଆଉ ଯେଉଁଟାକି ନିଜେ ନିଜେ ପ୍ରଥମେ ସୁରକ୍ଷା ହେବ, ତାପରେ ଆମେ ମାନେ ତାଙ୍କୁ ଆଟାକ୍ କରିବୁ, ସେଥିପାଇଁ ଆମେ ସବୁବେଳେ ନିଜେ ସଜାଗ ରହିଛୁ। ଗୋଟେ ଟଫ୍ କ୍ୱେଶ୍ଚିନ୍ ପଚାରିବାକୁ ଚାହେଁ, ଗୋଟେ କଥା ହେଉଛି ପବ୍ଲିକ୍ ପୋଲିସ ରିଲେସନଶିପ୍ କଥା, କେତେକ କ୍ଷେତ୍ରରେ ଆପଣଙ୍କ ଭଳି ପୋଲିସ ଅଫିସରମାନେ ସଚ୍ଚୋଟପଣ ଦେଖାନ୍ତି ଏବଂ ନିଜ ଆଚିଭମେଣ୍ଟ ପାଇଁକି ପବ୍ଲିକ୍ଙ୍କର ପ୍ରଥମ ପସନ୍ଦ ହୁଅନ୍ତି, ଅନେକ କ୍ଷେତ୍ରରେ ଅନେକ କମ୍ପ୍ଲେନ୍ ମଧ୍ୟ ସାମ୍ନାକୁ ଆସେ, ଅନେକ ପୋଲିସ ଅଧିକାରୀଙ୍କ ବର୍ଦ୍ଦିରେ ଦାଗ ମଧ୍ୟ ଲାଗେ, ବ୍ୟବସ୍ଥାରେ କିଛି ଲୁଫ୍ହୋଲ୍ସ ରହିଯାଉଛି କି? ନାଇଁ, ବ୍ୟବସ୍ଥାରେ ତ ସେମିତି କିଛି ଲୁଫ୍ହୋଲ୍ସ ନାହିଁ। ପ୍ରୋବ୍ଲେମ୍ କ'ଣ ହୁଏ କି, ଲୋକମାନଙ୍କର ଏକ୍ସପେକ୍ଟେସନ୍ଟା ପୋଲିସ ଉପରେ ବହୁତ ଥାଏ, ଜମିବାଡ଼ି କେଉଁଠି ଗଣ୍ଡଗୋଳ ହେଲା ପୋଲିସ ପାଖକୁ ସେମାନେ ଆସିବେ, କିଏ କାହାକୁ ପଇସା ନେଲା ଦେଲେନି ସେଇଟା ବି ମାନେ ପୋଲିସ ପାଖକୁ ଆସିବେ, ଆଉ କ୍ରାଇମ୍ ତ ନର୍ମାଲି ହେଲେ କେଉଁଠି ଚୋରି ହୋଇଗଲା, କେଉଁଠି ଡକାୟତି ହୋଇଗଲା, କେଉଁଠି ମାଡ଼ଗୋଳ ହେଲା, ଯାହା ବି ହେଉ ସବୁ ପୋଲିସ ହିଁ, ପୋଲିସ ଉପରେ ସବୁ ଜିନିଷଟାକୁ ଲୋକମାନେ ମାନେ ଲୋକମାନଙ୍କର ଏକ୍ସପେକ୍ଟେସନ୍ ଥାଏ। ବେଳେବେଳେ ଏମିତି ହୁଏ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଗୁଡ଼ା କଥା ପୋଲିସ ସେଇଟା ସଲ୍ଭ କରିପାରେନି, ମାନେ ସେମାନେ କୋର୍ଟକୁ ମାନେ ଯାଆନ୍ତି, ଯେଉଁଟାକି ବହୁତ ଲିଙ୍ଗରିଂ କରେ, ସେମାନେ ମନରେ ଆସେ ଯେ ଏଇ ଜିନିଷଟା ପୋଲିସ ସଲ୍ଭ କରିପାରିଲାନି। ଏକ୍ସପେକ୍ଟେସନ୍ ଯେଉଁଟା ଥାଏ ସେଇଟା ପୋଲିସ ସବୁ ଏକ୍ସପେକ୍ଟେସନ୍ ସମସ୍ତଙ୍କର କରିପାରେନି, ପୋଲିସ ହାତରେ ସବୁ କିଛି ବି ମାନେ ନାହିଁ, ବହୁତ ସାରା ଜିନିଷ ଅଛି ଯେଉଁଟାକି ପୋଲିସ ହାତରେ ବି ନାହିଁ, କିନ୍ତୁ ଲୋକମାନଙ୍କର ଏକ୍ସପେକ୍ଟେସନ୍ ଥାଏ, ପଇସା କିଏ ତାକୁ ନେଇଗଲା ଯେଉଁଟା ହେଲେ ପୋଲିସକୁ କେସ୍ କରିପାରିବ, କିନ୍ତୁ ପୋଲିସ ତ ପଇସା ଆଦାୟ କରି ଦେଇପାରିବନି, କିନ୍ତୁ ଲୋକଙ୍କର ଏକ୍ସପେକ୍ଟେସନ୍ କେସ୍ ଦରକାର ନାହିଁ, ଆମର ପଇସା ହିଁ ଦରକାର, ଯେଉଁଟାକି ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ୍ ଥାଏ ସେଇ ଜିନିଷଟା ପୋଲିସ ସେ ଏକ୍ସପେକ୍ଟେସନ୍କୁ ରିସ୍କ କରିପାରେନି। ଅନ୍ୟାନ୍ୟ କ୍ଷେତ୍ରରେ ପୋଲିସ ସକ୍ସେସ୍ ହେଲେ ବି ବେଳେବେଳେ ଏଇ କ୍ଷେତ୍ରରେ ଯିଏ ଆସିଥିବ ମୁଁ ପଇସାଟା ନେଇଛି ପଇସାଟା ପାଇବି, ଯିଏ ଭାବିଥିବ ମୋ ଜମି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହୋଇଛି ସେଇଟା ପୋଲିସ ସଲ୍ଭ କରିଦେବ, ସେଇ କ୍ଷେତ୍ରରେ ବେଳେବେଳେ ଲୋକମାନେ ପୋଲିସ ପ୍ରତି ଟିକିଏ ମାନେ ଟିକିଏ ଠିକ୍ ଭାବରେ ପୋଲିସକୁ ଟ୍ରିଟ୍ କରନ୍ତିନି, ପୋଲିସ ପ୍ରତି ଟିକିଏ ମାନେ ଅଲଗା ମନୋଭାବ ଆସେ, କିନ୍ତୁ ସେମିତି ବ୍ୟବସ୍ଥାରେ ସେମିତି କିଛି ନାହିଁ। ଆଉ ଆଉ ଗୋଟେ ବେଳେବେଳେ ହୁଏ କ'ଣ କି, ପୋଲିସ ବହୁତ ପ୍ରେସରରେ ଥାଏ ଥିଲାବେଳେ ମାନେ ଅନ୍ୟାନ୍ୟ ଯେତେବେଳେ ଇଆ ପୋଲିସ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରେନି, ଆଉ ତା ପାଇଁ ବେଳେବେଳେ ମ୍ୟାନ୍ ପାୱାର ବି ସର୍ଟ ପଡ଼େ, ତେଣୁ ମ୍ୟାନ୍ ପାୱାରଟା ଯଦି ମୁଁ ଭାବେ ତ ମ୍ୟାନ୍ ପାୱାର ଯେତିକି ଦିଆଯାଇଛି ସବୁ ଥାନାକୁ ଯଦି ଠିକ୍ ଭାବରେ ମ୍ୟାନ୍ ପାୱାର ଦେବେ ଆଉ ଆଉ କିଛି ପବ୍ଲିକ ସେବା ଆମେ ପରେ ଭଲ ଭାବରେ କରିପାରିବୁ ବୋଲି ମୁଁ ଭାବୁଛି। ଗୋଟେ କଥା, ଯାଜପୁରରୁ ରାଷ୍ଟ୍ରପତି ଭବନ ଯାଏ ଯାତ୍ରା, ଯାତ୍ରା ମଧ୍ୟରେ ଗୋଟେ ଛୋଟ ଅଟକିକି ରହିଛି, ତାହା ହେଲା ଗୋଟେ ଫିଜିକାଲ ଟେଷ୍ଟ, ମେଡ଼ିକାଲ ଟେଷ୍ଟ ହେବ, ଯାହାପରେ ହୁଏତ ସେ ଯାତ୍ରା ପୁରା ହୋଇଯିବ। ଏ ଯେଉଁ ଯାତ୍ରା, ଯାତ୍ରା ଭିତରେ ଅଭିଜ୍ଞତାକୁ ନେଇ ଆପଣ କ'ଣ କହିବେ, କେତେ ଲମ୍ବା ଯାତ୍ରା ଥିଲା ଏବଂ ଯାଜପୁର ମାଟିରୁ ଆପଣ ଏତେ ବଡ଼ ଷ୍ଟେଜ୍କୁ ଆସିଲେ ଏବଂ ଏତେ କମ୍ ସମୟ ମଧ୍ୟରେ ଏତେ ସାରା ଆଚିଭମେଣ୍ଟ ହାସଲ କରିଛନ୍ତି? ହଁ, ମୁଁ ଯାଜପୁରର ଗୋଟେ ଛୋଟ ଗାଁ, ଯାଜପୁର ଜିଲ୍ଲାର ସୋରଢ଼ିଅ, ସେଇଟା ମଙ୍ଗଳପୁର ଥାନା ଅଣ୍ଡରରେ ଅଛି, ତ ସେଇଠୁ ମୁଁ ଆସିଛି। ମୁଁ ସେଠି ମାଟ୍ରିକ ପର୍ଯ୍ୟନ୍ତ ଗାଁ ସ୍କୁଲରେ ପାଠ ପଢ଼ୁଥିଲି, ମୁଁ ବାବଲପୁର ଏମ୍ଇ ସ୍କୁଲରେ ପାଠ ପଢ଼ୁଥିଲି, ଗାଁ ସ୍କୁଲରେ ପ୍ରଥମେ ପାଠ ପଢ଼ୁଥିଲି, ତାପରେ ନନ୍ଦୀପୁର ହାଇସ୍କୁଲରେ ପାଠ ପଢ଼ିଲି, ତାପରେ ବିଜେପି କଲେଜ ପାଠ ପଢ଼ିଲି, ତାପରେ ରେଭେନ୍ସା କଲେଜରେ ପାଠ ପଢ଼ିଲି, ତାପରେ ଚାକିରି ଜୀବନ ଆରମ୍ଭ କଲି, ଆଉ ମୁଁ ବହୁତ କମ୍ ଏଜ୍ରେ ମଧ୍ୟ ମୁଁ ଚାକିରି ଷ୍ଟାର୍ଟ କଲି, ଆଉ ମୋତେ ସେଥିପାଇଁ ସମସ୍ତଙ୍କର ପ୍ରେରଣା ଅଛି, ମୋର ଫ୍ୟାମିଲି ମେମ୍ବର୍ସ ଠାରୁ ଆରମ୍ଭ କରିକି ଗାଁର ଲୋକମାନେ, କାରଣ ମୁଁ ଭଲ ପାଠ ପଢ଼ୁଥିଲି, ମୋ ସମସ୍ତେ ଭଲ ପାଆନ୍ତି, ଏବେ ବି ଗାଁକୁ ଗଲେ ଏବେ ବି ଆମ ଗାଁ ସହିତ ରିଲେସନ୍ ହିଁ ଅଛି, ଆମର ଜଏଣ୍ଟ ଫ୍ୟାମିଲି ଏବେ ବି ଆମର ଅଛୁ, ଆମ ଫ୍ୟାମିଲି ମେମ୍ବର୍ସ 52 ଆମେ ଜଏଣ୍ଟ ଆମେ ବି ଏବେ ବି ଅଛୁ, ସ୍ପେଶିଆଲ ଅକେଜନ୍ରେ ବଡ଼ ଭାଇ ଆମେ ସମସ୍ତେ ମିଶିକି ଗାଁକୁ ଯାଉ,
ସେଇଟା ବେଶୀ ବିଶେଷ କରି ବଡ଼ ଭାଇ ପ୍ଲାନ୍ କରିବେ, କେଉଁଠି ଯିବା ପାଇଁ ହେଲେ ବଡ଼ ଭାଇ ପ୍ଲାନ୍ କରିବେ କେଉଁଦିନ ସବୁ ଯିବା। ପ୍ରାୟ ଆମେ ସମସ୍ତେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ପ୍ରାୟ, ଆଉ ବାହାରେ ଆମେ ଚାକିରି କରୁଛୁ, ସ୍ପେଶାଲ ଅକେଜନ୍ରେ ଆମେ ସମସ୍ତେ ଗାଁକୁ ଯାଉ, ମିଶିକି ଯାଉ। ବଡ଼ ଭାଇ ରେଡ଼ି କରିବେ ଆଉ ଯିବା ସମସ୍ତେ, ଡେଟ୍ ଫିକ୍ସ ହେବ, ସମସ୍ତେ ଯିବୁ। ଗାଁରେ ଗୋଟେ ଦୁଇ ଦିନ ତିନି ଦିନ ରହିବୁ, ବହୁତ ମଜା କରିବୁ, ଗାଁ ଲୋକମାନଙ୍କ ସହିତ ମିଶିବୁ, ଆଉ ତାପରେ ଆମେ ସମସ୍ତେ ନିଜ ନିଜ କର୍ମକ୍ଷେତ୍ର। ସ୍କୁଲ ସମୟରେ ପଢ଼ିବା ସମୟରୁ ହିଁ ପୋଲିସ ପ୍ରଶାସନିକ ବ୍ୟବସ୍ଥାରେ ଯିବା ପାଇଁ ଇଚ୍ଛା ଥିଲା ନା ହଠାତ୍ ଆସିଲା? ନା, ଆକ୍ଚୁଆଲି ଏଇଟା ବହୁତ ଇଣ୍ଟରେଷ୍ଟିଂ କଥା। ଯେତେବେଳେ ଆମ ଗାଁକୁ ମୁଁ ଛୋଟଟେ ଥିଲି, ଆମ ଗାଁକୁ ଯେତେବେଳେ ପୋଲିସ ଆସେ, ମୁଁ ପୋଲିସ ଗୋଟେ କି ଡରିକି ଘର ଭିତରେ ଲୁଚେ, ମୁଁ ଜାଣିପାରେନି କ'ଣ। ତାପରେ ଏମିତି ହେଲା, ଯେତେବେଳେ ମୁଁ ପ୍ଲସ୍ ଟୁ ପଢ଼ୁଥିଲି ବିଜେପି କଲେଜରେ, ମୋ ମନେ ଅଛି ସେତେବେଳେ ମୋ ବଡ଼ ଭାଇ ଜଣେ ଓଏସ୍ ଅଫିସର ଥିଲେ, ସିଏ ମୋ ପାଖକୁ ଆସନ୍ତି ବେଳେବେଳେ। ସେତେବେଳେ ବଲାଙ୍ଗୀରରେ ଥିଲେ, ଆସିକି ମାନେ ମୋ ପାଖରେ, ମୁଁ ହଷ୍ଟେଲ ରହୁଥିଲି, ଆସିକି ଫ୍ରେଶ୍ ହୋଇକି ଘରକୁ ଯାଆନ୍ତି। ତ ସେତେବେଳେ ମୋର ଥରେ ମନେ ପଡ଼ିଲା, ଏମିତି ଭାବିଲି ଭାଇ ସେତେବେଳେ ନାଲିବତୀ ଗାଡ଼ି ଚଲାନ୍ତି, ସେତେବେଳେ ମନେ ମୁଁ ଗୋଟେ ନାଲିବତୀ ଗାଡ଼ି ଚଢ଼ନ୍ତି କି। ଆଉ ସେହି ସମୟରେ ମୁଁ ଦେଖିଲି ଜଣେ ପୋଲିସବାଲା ଆମ ଥାନା କଡ଼ଦେଇ ବୋଧେ, ଆପଣଙ୍କର ବରଗଡ଼ ଥାନା ପୋଲିସ ବୋଧେ ସେପଟ ଦେଇ ଗଲା। ମୁଁ ଭାବିଲି ନାଲି ମୁଁ ଯଦି ମାନେ ମୋର ଯଦି ମୁଁ ସେଇଠି ନାଲିବତୀ ଥାନ୍ତି, ବଡ଼ ଭାଇଙ୍କି ନେଇକି ଆମ ଘରେ ଆମେ ନାଲିବତୀ ନେଇକି ଛାଡ଼ିଦେଇ ପଳାଇଆସିଥିଲି, ମୋର ଏମିତି ମନୋଭାବ ଆସିଥିଲା। ତ ତାପରେ ମୁଁ ସ୍ପେଶାଲ କେବେ ଭାବିନି ମୁଁ ପୋଲିସ ଅଫିସର ହେବି ବୋଲି। କିନ୍ତୁ ଯେତେବେଳେ ମୁଁ ପିଜି କରୁଥିଲି, ସେତେବେଳେ ସମସ୍ତେ ଏଇ ଯେଉଁ ସମସ୍ତେ ଏମିତି ପକେଇଲେ, ମୁଁ ରେଭେନ୍ସା ପିଜି କରୁଥିଲି ଆଉ ମୁଁ ସାଇନ୍ସ ଷ୍ଟୁଡେଣ୍ଟ, ଫିଜିକ୍ସରେ ପିଜି କରୁଥିଲି। ସେତେବେଳେ ସମସ୍ତେ ଏମିତି ପକେଇଲେ, ମୁଁ ବି ପକେଇ ଦେଇଥିଲି। ତାପରେ ଆମେ ଛଅ ସାତ ଜଣ ପ୍ରାୟ ଆମେ ସକ୍ସେସ୍ ହେଲୁ, ତାପରେ ଡିସାଇଡ଼୍ କଲୁ ଜଏନ୍ କରିବା, ସମସ୍ତେ ଡିସାଇଡ଼୍ କରିକି ଆମେ ଜଏନ୍ କରିଦେଲୁ, ଆଉ ସେଦିନ ଠାରୁ ଏମିତି ଚାଲିଛି। ଗୋଟେ କଥା, ସାଧାରଣ ପୋଷାକ ଦେହରୁ ଉତରିଲା ଏବଂ ପୋଲିସ ପୋଷାକ ଯେତେବେଳେ ଦେହରେ ପଡ଼ିଲା, ରେସ୍ପନ୍ସିବିଲିଟି ବଡ଼, ସେ ସମୟରେ ଆପଣ କ'ଣ ଭାବିଲେ ଯେ ଦାୟିତ୍ୱ ବଡ଼ ହେବାକୁ ଯାଉଛି? ଆପଣ ଜଣେ ସାଧାରଣ ନାଗରିକ ନୁହନ୍ତି, ଆପଣଙ୍କ ସମାଜ ପ୍ରତି କିଛି ଦାୟିତ୍ୱ ମଧ୍ୟ ରହିଛି। ହଁ, ଏଇଟା ସତ, ଯେତେବେଳେ ପୋଲିସ ବର୍ଦି ଦେହକୁ ଆସିଯାଏ, ଯେତେବେଳେ ଆମେ ପିନ୍ଧୁ, ସେତେବେଳେ ମାନେ ଲାଗେ ମାନେ କିଛି ଗୋଟେ ଦାୟିତ୍ୱ ମୋ ପ୍ରତି ଅଛି, ମାନେ ମୋର ଅଛି ସମାଜ ପ୍ରତି, ଆଉ କିଛି ଗୋଟେ ରେସ୍ପନ୍ସିବିଲିଟିଜ୍ ପଳିଆସେ ମାଇଣ୍ଡରେ। ଆଉ କିଛି ମାନେ କୌଣସି ଗୋଟେ ପ୍ରୋବ୍ଲେମ୍ ହେଲେ, କ'ଣ ଗୋଟେ ଭୁଲଟା ହେଲେ, ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ମାନେ ରିଆକ୍ଟ ହୁଏ। କ'ଣ ଗୋଟେ ଏମିତି ଗୋଟେ ଚୋରି ହୋଇଗଲା କି କ'ଣ ହେଲା କି ଗୋଟେ ଆକ୍ସିଡେଣ୍ଟ ହୋଇଗଲା, ସେତେବେଳେ ଇମିଡ଼ିଏଟଲି ମାନେ ଯେହେତୁ ବର୍ଦ୍ଧି ଦେହରେ ଥାଏ, ଗୋଟେ ରିଆକ୍ସନ୍ ଆସେ ମାଇଣ୍ଡରେ, ଗୋଟେ ଅଲଗା ଟାଇପ୍ର ଇଏ ଆସେ, ନ୍ୟାୟ, ଲୋକମାନଙ୍କୁ ନ୍ୟାୟ ଦେବା, ଲୋକମାନଙ୍କର ମାନେ ଦୁଃଖ ସୁଖ ଭିତରେ ମାନେ ସାମିଲ ହେବା, ତାଙ୍କ ଦୁଃଖ ସୁଖ ଭିତରେ ଯେତେ ଆମେ ମାନେ ପାରିବା ତାକୁ ସହଯୋଗ କରିପାରିବା, ଏଇଟାକୁ ମନରେ ଆସିଯାଏ। ରେସ୍ପନ୍ସିବିଲିଟି ସିଓର ମାନେ ଆସେ, ମାନେ ବର୍ଦି ପିନ୍ଧିଲେ ରେସ୍ପନ୍ସିବିଲିଟି ଯାହା ମନରେ ଆସେ। ଆଉ ଗୋଟେ କଥା, ଯେତେବେଳେ ଆପଣଙ୍କର 20 ବର୍ଷର ଇଏ ଅଛି, ଗୋଟେ କଥା ଉଠୁଛି ଯେ ଭୁବନେଶ୍ୱର କଥା କୁହନ୍ତୁ କିମ୍ବା ରାଜ୍ୟ କଥା କୁହନ୍ତୁ, କ୍ରାଇମ୍ର ହାର ବଢ଼ୁଛି ଏବଂ ଯୁବପିଢ଼ିଙ୍କ ଇନଭଲ୍ଭମେଣ୍ଟ ଅଧିକ ରହୁଛି। ଯୁବକମାନେ, ଆପଣ ଯେମିତି ଯୁବପିଢ଼ି ହିସାବରେ ସେତେବେଳେ ଚୁଜ୍ କଲେ ଯେ ଏଭଳି ଏକ ପ୍ରଫେସନ୍ରେ ଆସିବା ପାଇଁ, କି ସେମାନେ କିଭଳି ଭାବେ ନିଜର, ଗୋଟେ ହେଲା ତାଙ୍କ କ୍ଷେତ୍ରରେ ଅଭାବ ରହୁଛି, ପ୍ରେସର ରହୁଛି, ପେସେନ୍ସର ଅଭାବ ରହୁଛି, ପ୍ରେସରକୁ କିଭଳି ହ୍ୟାଣ୍ଡେଲ୍ କରିବେ ଏବଂ ପେସେନ୍ସ କେମିତି ରଖିବେ, ସେ ନେଇକି କିଛି ଯୁବପିଢ଼ିମାନଙ୍କୁ ମେସେଜ୍ ଦେବାକୁ ଚାହିଁବେ? ହଁ, ମୁଁ ତ ନିଶ୍ଚୟ କହିବି, ବର୍ତ୍ତମାନ ଦେଖନ୍ତୁ ଯୁବପିଢ଼ି ହେଲା ଆମର ଦେଶର ଭବିଷ୍ୟତ। ସେମାନେ ଆକ୍ଚୁଆଲି ଯେଉଁ ଶିକ୍ଷାର ମାନ ସେମାନେ ନିଜେ କମାଇ ଦେଉଛନ୍ତି। ଆଗରୁ ଶିକ୍ଷାର ଯେଉଁ ମାନ ଥିଲା, ଏ ଯୁବପିଢ଼ିମାନେ ମୁଁ ବିଶେଷ କରିକି ତାଙ୍କ ପାଖରେ ଏଇଟା କମି ବୋଲି ମୁଁ ଫିଲ୍ କରୁଛି, କମ୍ ଥିଲା ଭଳିଆ ଜଣାପଡ଼େ। କାହିଁକିନା ଆଗକୁ ଯେତେବେଳେ ପାଠ ପଢ଼ିଲା ବେଳେ, ସେତେବେଳେ କୌଣସି ଗୋଟେ କ୍ରାଇମ୍ ଭିତରେ ଇନଭଲ୍ଭ ହେବା ପାଇଁ କେବେ ବି ମନ କେବେ ଆସେନି। କିନ୍ତୁ ଏବେ ବହୁତ କ୍ଷେତ୍ରରେ ଦେଖାହେଇଛି, ଆପଣ ଭୁବନେଶ୍ୱରରେ ଆପଣ ଦେଖିବେ, କଟକରୁ ଦେଖିବେ, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟମାନେ ସେମାନେ ସ୍ନାଚିଂ କରୁଛନ୍ତି, ରବରୀ କରୁଛନ୍ତି, ଯେଉଁ ଡକାୟତି ବି ବେଳେବେଳେ କରୁଛନ୍ତି, ଯେ ଏଇଟା ଦେଖିବେ ବହୁତ ବେଶୀ ଶିକ୍ଷିତ ମାନେ ପିଲାମାନେ ସେତେ ଇନଭଲ୍ଭ ରହୁଛନ୍ତି। ଏଇଟା ଆଗରୁ ସେମିତି ନଥିଲା, ଯେତେବେଳେ ଶିକ୍ଷାର ମାନ ସେ ଲୋକମାନେ ଆଗରୁ ବହୁତ ଥିଲା, ବୁଝୁଥିଲେ, ଏବେ ସେମାନେ ନିଜେ ନିଜେ ଶିକ୍ଷାର ମାନକୁ ସେମାନେ ମାନେ ନିଜେ ନିଜେ କମେଇଲା ଭଳିଆ ଲାଗୁଛି, କି ତାଙ୍କର ମାନେ ବୋଧେ ଠିକ୍ ଭାବରେ ଶିକ୍ଷା ସଂସ୍କାର ସେମାନଙ୍କୁ ଦିଆଯାଇନି, ଯେଉଁଟାକି ସେମାନେ ମାନେ ସେଥିରେ ଇନଭଲ୍ଭ ହେଉଛନ୍ତି। ମୋର ତାଙ୍କୁ ଏତିକି ବାର୍ତ୍ତା ମୁଁ ଦେବା ପାଇଁ ଚାହେଁ, ସେମାନେ ହେଲେ ଆମ ଦେଶର ଭବିଷ୍ୟତ, ସେମାନଙ୍କ ଦ୍ୱାରା ହିଁ ଆମ ଦେଶ ଆଗକୁ ବଢ଼ିବ। ସେମାନେ ଯଦି ଏଇ ବୟସରେ ଏଇ ସମୟରେ ଖରାପ ବାଟକୁ ଯିବେ, ଖରାପ କଥା ଚିନ୍ତା କରିବେ, ତାହେଲେ ତାଙ୍କର ତ ଭବିଷ୍ୟତ ଯାହା ନଷ୍ଟ ହେବ, ଦେଶର ଭବିଷ୍ୟତ ମଧ୍ୟ ସେଥିରେ ଆଫେକ୍ଟ ହେବ। ତେଣୁ ତାଙ୍କୁ ମୋର ଅନୁରୋଧ ଆଉ ମୋର ଏତିକି ବାର୍ତ୍ତା ବି ମୁଁ ଦେବା ପାଇଁ ଚାହେଁ, ସେମାନେ ନିଜକୁ ଠିକ୍ ଭାବରେ ମାନେ କନ୍ସେନ୍ଟ୍ରେଟ୍ କରିକି ଏଇ କୌଣସି ମାନେ ଭାଓଲେନ୍ସରେ
ଆକ୍ଟିଭ ଭାଇଲେନ୍ସ ଆକ୍ଟିଭିଟିଜରେ ଇନଭଲ୍ଭ ନ ହୋଇକି ଠିକ୍ ଭାବରେ ପଢ଼ାପଢ଼ି କରନ୍ତୁ। ତାଙ୍କର ମାନେ ଗୋଟେ ଗୋଲ୍ ମନରେ ଗୋଟେ ବାସୁ, ସେମାନେ ଭଲ ମଣିଷ ହେବେ। ଖାଲି ଏମିତି ଚାକିରି କରିଦେଲେ ଭଲ ମଣିଷ ନୁହଁ, ଭଲ ମଣିଷର ସଂଜ୍ଞାଟା ଡିଫରେଣ୍ଟ। ଲୋକମାନଙ୍କ ସେବା କରିବା, ଲୋକମାନଙ୍କ ପାଇଁ କିଛି ମାନେ ଭଲ ନଦେଲେ ବି କିଛି ଖରାପ ନ ଦିଅନ୍ତୁ। ଆଉ ଗୋଟେ କଥା, ଯେ ଯେତେବେଳେ ଆସେ ଯୁବପିଢ଼ିଙ୍କ କଥା, ଆପଣଙ୍କ କଥା ମୁଁ ପଚାରିବାକୁ ଚାହିଁବି, ଆପଣ ଚୁଜ୍ କଲେ ଏମିତି ଏକ ପ୍ରଫେସନ୍, ଏବଂ ପ୍ରଫେସନ୍ରେ ବେଟର୍ ଆଉଟପୁଟ୍ ଦେବା ପାଇଁ କିଛି ପ୍ରିନ୍ସିପଲ୍ ଫଲୋ କରିବାକୁ ପଡ଼େ। ଆପଣଙ୍କ ଆଚିଭମେଣ୍ଟସ୍ ଦେଖି ଆପଣ ତ ନିଶ୍ଚୟ କିଛି ନା କିଛି ପ୍ରିନ୍ସିପଲ୍ସ ଫଲୋ କରୁଥିବେ। ସକ୍ସେସ୍ ପାଇଁ ଆପଣ କେଉଁ ପ୍ରିନ୍ସିପଲ୍ ଫଲୋ କରନ୍ତି? ମୋର ନିଶ୍ଚୟ ପ୍ରିନ୍ସିପଲ୍ ନିହାତି ଦରକାର। କୌଣସି ଜିନିଷ ସକ୍ସେସ୍ ପାଇବା ପାଇଁ ହେଲେ ପ୍ରଥମେ ହେଲା ମାନେ ପଙ୍କ୍ଚୁଆଲିଟି। ମୁଁ ଇନ୍ ଟାଇମ୍ରେ ଅଫିସ୍ ଯାଏ, ମୁଁ 8 to 8:30 ଭିତରେ ଅଫିସ୍ରେ ମୋତେ ନିଶ୍ଚୟ ପାଇବେ। ଆଉ ଯାହା ଟାସ୍କ ମୋତେ ଦିଆଯାଇଥାଏ ମୋର ସୁପରି ଅଫିସର, ଏସ୍ପି ସାହେବ ହଉ କିମ୍ବା ଆମର ଆଡ଼ିସନାଲ୍ ଏସ୍ପି ସାହେବ ହଉ କିମ୍ବା SDPO ସାର୍ ହଉ କିମ୍ବା ଯିଏ ବି ମୋ ସୁପରି ଅଫିସର, ଯାହା ଟାସ୍କ ଦେଇଛନ୍ତି ଇମିଡ଼ିଏଟଲି ପ୍ରଥମେ ମୁଁ ମୋ କାମ ହେଲା ମୁଁ ସେଇଟାକୁ ଆଗେ ମାନେ ସର୍ଟ ଆଉଟ୍ କରିବି, ମାନେ ସେ ଜିନିଷଟା ମାନେ କେମିତି ମାନେ କ୍ଲାରିଫାଏ କରିବି ସେ ଜିନିଷଟା ଚିନ୍ତା କରି ଆଗେ ସେଇଟା କରେ। ଯାହା ଆଉ ଗୋଟେ କଥା ହେଲା, ମୋର ଯେତିକି ଷ୍ଟାଫ୍ମାନଙ୍କୁ ମୁଁ ଠିକ୍ ଭାବରେ ମୋ କ୍ଲଜ୍ରେ ରଖେ, ଷ୍ଟାଫ୍ମାନଙ୍କୁ କେବେ ଏପଟ ସେପଟ କରିବା ପାଇଁ ମୁଁ ଦିଏନି। ଆଉ ଯାହା କାମ, ଆଜି କ'ଣ କାମ ଅଛି ମୁଁ ସ୍କ୍ରୁଟିନ୍ କରିଦିଏ, ଆଜି ଏଇ କାମ କରିବାର ଅଛି, କେଉଁଠି ଲ ଆଣ୍ଡ ଅର୍ଡ଼ର ଅଛି, କାହାକୁ କାହାକୁ ପଠାଇଲେ ସେ ମ୍ୟାନେଜ୍ କରିବେ, ପ୍ରତ୍ୟେକ ଜିନିଷଟା ମୁଁ ସ୍କ୍ରୁଟିନାଇଜ୍ କରେ। ଆଉ ତାକୁ ସେଇ ଅନୁସାରେ ଡ୍ୟୁଟି ଡିଷ୍ଟ୍ରିବ୍ୟୁସନ୍ ମୁଁ କରେ। ବିଶେଷ କରି ରାତିରେ ବେଶୀ ମାନେ କ୍ରାଇମ୍ ହୁଏ ରାତିରେ ମୁଁ ଏଭ୍ରିଡ଼େ ମୋର ପେଟ୍ରୋଲିଂଟା ନିହାତି ରଖେ। ଆଉ ମୁଁ ଗୋଟେ ରାଉଣ୍ଡ ବୁଲି ସାରିଲା ପରେ ମୋର ଷ୍ଟାଫ୍ମାନେ ଅନ୍ୟମାନଙ୍କୁ ବି ତାଙ୍କୁ ଇଏ କରେ, ସେମାନେ ନାଇଟ୍ ପେଟ୍ରୋଲିଂ କରନ୍ତି। ଆଉ ରାତିରେ ପ୍ରାୟ ମୁଁ ଗୋଟେ ଦୁଇଟା ପର୍ଯ୍ୟନ୍ତ ମୁଁ ଥାନାରେ ମୁଁ ରୁହେ। ଯେତେବେଳେ ଆପଣ ଯେତେବେଳେ ଆସିବେ ରାତି ଗୋଟେରେ ବି ମୋତେ ଦେଖିବେ, ଥାନାରେ ଦେଖିବେ, ସବୁ କାମ ଫିନିଶ୍ ହେଲା ପରେ ମୋତେ ଟିକିଏ ଶାନ୍ତି ଲାଗେ, ମୁଁ ଯାଇ ଠିକ୍ ଭାବରେ ଶୋଇପାରେ। ଆଉ ଗୋଟେ କଥା, ଯେ ପବ୍ଲିକ୍ ଆଉ ପୋଲିସ ମଧ୍ୟରେ ମାଧ୍ୟମ ହୁଏତ ମିଡ଼ିଆ ହୋଇପାରେ, କିନ୍ତୁ ସମସ୍ୟାର ସମାଧାନ ପାଇଁ ସିଧାସଳଖ ପବ୍ଲିକ୍ ଆପଣଙ୍କ ପାଖକୁ ଆସନ୍ତି, ପୋଲିସ ହିସାବରେ ଆପଣ ପବ୍ଲିକକୁ କେଉଁ ନଜରିଆରେ ଦେଖନ୍ତି, କିଭଳି ଭାବେ ତାଙ୍କୁ ଭ୍ୟୁ କରନ୍ତି? ଦେଖନ୍ତୁ, ଜଣେ ପୋଲିସ ପାଖକୁ ଆସିଛି ମାନେ ନିଶ୍ଚୟ ତା'ର ଆଶା ଥିବ, ମନରେ ବିଶ୍ୱାସ ବି ଥିବ, ମୁଁ ଯାଉଛି ମାନେ ସେମିତି ଜଣେ ଏମିତି ମାନେ ସାଧାରଣ ଭାବରେ ପୋଲିସ ପାଖକୁ ଆସିବନି, କିଛି ଗୋଟେ ବିଶ୍ୱାସ ନେଇକି ଆଶା ନେଇକି ଆସିବ, ମୋ ଯେଉଁ ସମସ୍ୟାଟା ଅଛି ପୋଲିସ ବାବୁ ମୋ ସମସ୍ୟାଟାକୁ ସମାଧାନ କରିଦେବେ, ସେଇ ମନୋଭାବ ନେଇକି ଆସନ୍ତି। ତେଣୁ ଆମର ଦାୟିତ୍ୱ ଅଛି କୁଲ୍ଲି ତାଙ୍କ କଥାଟାକୁ ଶୁଣିବା, ସେ କ'ଣ କହୁଛି, ଆମ ଲେବୁଲ୍ରେ ଯେତିକି ଆମେ ସାହାଯ୍ୟ କରିପାରିବା ନିଶ୍ଚୟ ଆମେ ଚେଷ୍ଟା କରିବା। ଆଉ ସରକାର ହିଁ ଆମକୁ ସେଥିପାଇଁ ଆମର ଏଇ ଯେଉଁ ପୋଲିସ ଡିପାର୍ଟମେଣ୍ଟ ପାଇଁ ଆମ ପୋଲିସ ମୋ ସରକାର ଏମିତି ଗୋଟେ ଲୋକମାନଙ୍କ ପାଖକୁ ହେବା ପାଇଁ, ଲୋକମାନଙ୍କର ଅତି ପାଖାପାଖି ହେବା ପାଇଁ, ତ ଏଇ ଜିନିଷଟା ଏଇ ଟାଇପ୍ର ଆମର ଗୋଟେ ଇଏ ଚାଲିଛି, ଯେଉଁଟାକି ବହୁତ ସକ୍ସେସ୍ ବି ହେଉଛି। ଆଉ ଲୋକମାନେ ଆଗରୁ ଯେମିତି ଗୋଟେ ପୋଲିସ ପାଖରେ ପହଞ୍ଚି ପାରୁନଥିଲେ, ଏବେ ପ୍ରତ୍ୟେକ ତାଙ୍କର ଅଭିଯୋଗ ଯାହା ବି ରହୁଛି ସେମାନେ ଆସିକି ମଧ୍ୟ ଜଣାଇ ପାରୁଛନ୍ତି, ପୋଲିସ ସହିତ ଫ୍ରେଣ୍ଡଲି ହୋଇପାରୁଛନ୍ତି, ଦୁଃଖ ସୁଖ ମାନେ ଫ୍ରେଣ୍ଡଲି ମଧ୍ୟ ସେୟାର କରିପାରୁଛନ୍ତି। ତେଣୁ ଆମର ମାନେ ରହିବ ମୋଟୋ ଯେ ଯିଏ ବି ଆସୁଛି ପୋଲିସ ଷ୍ଟେସନକୁ ନିଶ୍ଚୟ କିଛି ଦୁଃଖ ନେଇକି ଆସୁଛି, ଆଉ ଆଶା ତ ରହୁଛି ପୋଲିସ ବାବୁ ତାକୁ ସେଇ ଦୁଃଖଟାକୁ ତା'ର ସମାଧାନ କରିଦେବେ। ତେଣୁ ସେ ସେମିତି କୁଲ୍ଲି ତାଙ୍କ ସମସ୍ୟାଟାକୁ ତାଙ୍କ ଦୁଃଖଟାକୁ ଶୁଣିବା ଦରକାର, ଆଉ ତାଙ୍କ ଲେବୁଲ୍ରେ ଯେତିକି ହେବା କଥା ପ୍ରକୃତରେ ମାନେ ପ୍ରାକ୍ଟିକାଲି ସେ ଯେଉଁଟା କରିପାରିବେ ସେତିକି କରିବା କଥା, କରିବା ଉଚିତ ବି। ଯାହା ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ ଯେ IIC ଶ୍ରୀଯୁକ୍ତ ମଲ୍ଲିକ ତାଙ୍କର ସେୟାର କରିଛନ୍ତି, କିଛି ଲାଇଫ୍ର ଜ୍ଞାନ ସେୟାର କରିଛନ୍ତି, ଏବଂ ସେ ଏଇଥିପାଇଁ ହୁଏତ ଆପଣ ଶୁଣିକି ଜାଣିପାରୁଥିବେ ଯେ ତାଙ୍କୁ କାହିଁକି ମନୋନୀତ କରାଯାଇଛି ରାଷ୍ଟ୍ରପତି ପୁରସ୍କାର ପାଇଁକି, ସେହି ଓଡ଼ିଶାର ସୁପର କପ୍ ତାଙ୍କୁ କହିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ, ଏବଂ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମେ ମଧ୍ୟ ଆଶାବାଦୀ ଅଛୁ ଯେ ଆପଣଙ୍କୁ ଏ ରାଷ୍ଟ୍ରପତି ପୁରସ୍କାର ମିଳୁ ଏବଂ ରାଜ୍ୟ ପାଇଁ ଆପଣ ଗର୍ବ ଏବଂ ଗୌରବ ଆଣନ୍ତୁ। ନମସ୍କାର। ଯାହା ଆପଣ ଶୁଣୁଥିଲେ ଓଡ଼ିଶାର ସୁପର କପ୍ IIC ପ୍ରଭାତ ମଲ୍ଲିକଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେ ଆଲୋଚନାରେ ନିଜ ଲାଇଫ୍ରୁ 20 ବର୍ଷର ଅଭିଜ୍ଞତା ବାଣ୍ଟିଲେ। ଯାଜପୁରରୁ ରାଷ୍ଟ୍ରପତି ଭବନ ସଫର ଅଛି, ତା ମଧ୍ୟରେ ଟିକିଏ ଫାସଲା ଅଛି, ଗୋଟେ ମେଡ଼ିକାଲ ଟେଷ୍ଟ, ତାପରେ ରାଜ୍ୟ ପାଇଁ ଗୌରବ ଆଣିବାକୁ ଯାଉଛନ୍ତି, ଏବଂ ସେ ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ମେସେଜ୍ ଦେଇଛନ୍ତି, ପ୍ରେସରକୁ କେମିତି ହ୍ୟାଣ୍ଡେଲ୍ କରିବେ ଏବଂ ଲାଇଫ୍ରେ କେମିତି ପେସେନ୍ସ ରଖିବେ ଏବଂ ପ୍ରଫେସନ୍ରେ ପ୍ରିନ୍ସିପଲ୍କୁ କେମିତି ଫଲୋ କରିବେ। ଆଠଗଡ଼ରୁ କ୍ୟାମେରା ପର୍ସନ୍ ଦୀପକ ସାହୁଙ୍କ ସହ ବିକାଶ ସ୍ୱାଇଁ ଅର୍ଗସ୍ ନ୍ୟୁଜ୍।